ଜୟ ଜଗନ୍ନାଥ। କୁହନ୍ତୁନି ଖରାଦିନେ ସନ୍ଧ୍ୟାବେଳଟା ଭଲ ଲାଗିନି, କାରଣ ଟିକେ ଥଣ୍ଡା ଥଣ୍ଡା ପବନ ହୁଏ, ତ ସେଇଥିପାଇଁକା ଆମେ ଭାଲୁ ଧନକୁ ଟିକେ ହସେଇ ବୋଲି କେତେ ଚେଷ୍ଟା କରୁଛି ଦେଖୁନାହାନ୍ତି। ଛୁଆଙ୍କ ହସ ତ ତାଙ୍କ ମୁଡ଼, ତାଙ୍କ ଇଚ୍ଛା ହେଲେ ହସିବେ ନହେଲେ ନାହିଁ। ଆଉ ଲୋକ ମୋତେ କହୁଛି ଦେଇ ଚାଲୁ ତୁ ଆଜି ଟିକେ ସ୍କୁଟି ଚଲା ଶିଖିଲୁ, ତ ସେଇଥିପାଇଁକା ମୁଁ ଭାବିଲି ହଉ ତୁ ଆସୁ ଯଦି ମୋତେ ଟିକେ ଶିଖେଇଦେଲୁ ମୋତେ ତ ଆସେନି ସ୍କୁଟି। ମିଚେଲ ଷ୍ଟାର ଇଜ୍ ବୋଲ୍ଡ। ତମର ଆମର ନାଲି ପାଇଁ ସନ୍ଧ୍ୟାବେଳଟା ଆମ ଧନ ସାଙ୍ଗରେ ଖେଳିକି କେମିତି ପଳେଇ ଯାଉଛି ଯେ ଜଣାପଡ଼ୁନି। ଆଉ ବାବୁ ଆମର ଟିକେ ଏଇନା ଥଣ୍ଡା ଥଣ୍ଡା ଆଇସକ୍ରିମ ଲାଗୁଛି ବୋଲି କି ଖୁସି। Ha ha ha।